ସାର୍ ନମସ୍କାର ସାର୍। ସାର୍ ନମସ୍କାର। ନାଇଁ ନାଇଁ ଏଥର ମୁଁ ଆପଣଙ୍କୁ ନମସ୍କାର ହବା କଥା। ଦିଲ୍ଲୀରେ ଯାଇକିରି ପୁରା ଏଭଳି କାମ କଲ ଆମ ପୋଲିସ ମାନଙ୍କୁ ତମେ ମାରି କୁଟି ଜାରା ଖାରା କରିଛ। ଖବର ପାଇଗଲେଣି। ଖବର ଟିଭିରେ ଘନ ଘନ ଭାବୁଛି। ଦିଲ୍ଲୀରୁ ଆଇଲି ନା ସବୁ ପୋଲିସ ଜାଣିଗଲେ ଆଉ। ଏଇ ସାର୍ କୁହନ୍ତୁ କ'ଣ ନାଇଁ ମୁଁ ଆପଣଙ୍କୁ ସାର୍ ଡାକିବା କଥା। ସାର୍ ମାନେ ବିଶ୍ୱାସ କରିବେନି ହଁ ଆପଣ ଦିଲ୍ଲୀ କେବେ ଯାଇଛନ୍ତି ନା? ଆପଣଙ୍କର ଏଠି କଳାହାଣ୍ଡି ବଲାଙ୍ଗୀର ଲାଷ୍ଟ। ମୋର ଏ ଓଡ଼ିଶା ଭିତରେ ମୁଁ ବିଭିନ୍ନ ଜାଗାକୁ ଟ୍ରାନ୍ସଫର ହଉଛି ଆଉ। କାହିଁକି ଆମରି ଥାନାରେ ତ ପଡ଼ିକି ରହିଛନ୍ତି 15 ବର୍ଷ ହେଲା। ମୁଁ ତ ଦେଖୁନି କୁଆଡ଼େ ଯିବାର। ମଞ୍ଜ କଥା କହିବ ବେଳେବେଳେ। ଶୁଣ ଗୋଟେ ଟ୍ରାକ୍ଟର ଡ୍ରାଇଭର ହିସାବରେ ଟୋପି କାର୍ ସବୁ ମୋ ନିଜର। ନା ତ ଆପଣଙ୍କର ତ ଏ ଜିନିଷ ନଥିଲା କିଛି। ଏବେ ନା ମୁଁ ଆକ୍ଚୁଆଲି ତୁ ଜାଣିଛୁ କନେଷ୍ଟବଳ, କିନ୍ତୁ ସାର୍ ନାହାନ୍ତି ଛୁଟିରେ ଅଛନ୍ତି ତ ମୁଁ ତାଙ୍କ ଡ୍ରେସଟା ପିନ୍ଧି ପଳେଇ। ହଁ କାମ କାଇଁ ଯୋଉ ଚା ଟିକେ ଆଣି କ'ଣ ସାର୍ ପିଇବେ ସାର୍? ଆପଣଙ୍କୁ କହୁନି ତାକୁ ଚା ଟିକେ ପିଇ ଦିଅନ୍ତୁ ଟିକେ କଥା ହେବା। ସାର୍ ଚା ଟିକେ ଆଣୁଛି ହଁ ସାର୍।